ହ୍ୟାଲୋ, ହାଏ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଦେଖନ୍ତୁ କି ପ୍ରକାର ଖରା ହେଉଛି। ତ ମୁଁ ଆସି ଏଠି ପହଞ୍ଚି ଯାଇଛି, ଆମର ଗୋପାଳ ଭାଇନାଙ୍କର ଆଖୁ ଷ୍ଟଲ୍ଟା ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ଭାଇନା, ଗୋପାଳ ଭାଇନା। ମୁଁ ୟାଙ୍କ ପାଖରେ ଆଖୁଟା ସଦାବେଳେ ଆସିକି ପିଏ। ଭାଇନା ଦେଖନ୍ତୁ, ଫ୍ରେଶ୍ ଆଖୁ ତିଆରି କରିଛନ୍ତି। ଆମେ ଆକ୍ଚୁଆଲି ପିଇବା ଆଗରୁ ଭାଇନା ଟିକେ ଆକ୍ଚୁଆଲି ତିଆରି କରିଦେଇଛନ୍ତି ଆଖୁଟା। ତ ବହୁତ ବଢ଼ିଆ ଭାଇନା ଆଖୁ ତିଆରି କରନ୍ତି ଆଉ ମୋତେ ବହୁତ ଭଲ ଲାଗେ ୟାଙ୍କ ପାଖେ ଆଖୁ ପିଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଅଲଗା ଲୋକମାନେ ବି ସମସ୍ତେ ଆସିଗଲେଣି ଆଖୁ ପିଇବା ପାଇଁ। ଆଉ ଭାଇନା ବି ବହୁତ ଫ୍ରେଶଲି ତିଆରି କରୁଛନ୍ତି, ପୁରା neat and clean, hygiene maintain କରୁଛନ୍ତି। ଆଉ ଖରାରେ ବି ଭାଇନା ଦେଖନ୍ତୁ, ବରଫଟା ପୁରା ପକେଇକି ରଖିଛନ୍ତି, ମସ୍ତ ଲାଗିବ ପିଇବା ପାଇଁ। ଭାଇନା ଯେତିକି ଦରକାର ସେତିକି ତିଆରି କରନ୍ତି, ଯାହାଫଳରେ କି ଜିନିଷ ନଷ୍ଟ ହେବ ନାହିଁ, କିଛି ଅସୁବିଧା ହେବ ନାହିଁ କି ଲୋକ ବି କେହି କମ୍ପ୍ଲେନ୍ କରିବେ ନାହିଁ କି ଏମିତି ରଖିଦେଉଛ, ବରଫ ମିଶା ଦେଇଦେଉଛ, ସେ ଜିନିଷ ନାହିଁ। ଭାଇନା ସାମ୍ନାରେ ପୁରା ଆଖୁ ତିଆରି କରନ୍ତି, ଭଲ ଲାଗେ ପିଇବା ପାଇଁ ଭାଇନା ପାଖରେ। ଆପଣମାନେ ବି କେତେବେଳେ ଆସିଲେ, ଜଷ୍ଟ ଆମର କାଠଯୋଡ଼ି ନଦୀ କ୍ରସ୍ କରିକି ଟୁୱାର୍ଡ଼ସ୍ ଗୋପାଳପୁର ଆଡ଼କୁ ଗଲା ବେଳକୁ ଭାଇନାଙ୍କର ଆଖୁ ଷ୍ଟଲ୍ଟା ପଡ଼ିବ। ଏଇଠି ଦେଖିଦିଅନ୍ତୁ ଲୋକେସନ୍ଟା। ଏଇଟା ହେଲା ନ୍ୟାସନାଲ୍ ହାଇୱେ, ଆମର ଗାଡ଼ି ଚାଲୁଛି ସବୁ। ଟୁୱାର୍ଡ଼ସ୍ ଭୁବନେଶ୍ୱର ଆଡ଼କୁ ଗଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇନାଙ୍କର ଆଖୁ ଷ୍ଟଲ୍ଟା। ଭଲ ଲାଗେ ଆଖୁ ରସ ଭାଇନାଙ୍କର ପିଇବାକୁ। ଏ ଦେଖନ୍ତୁ, ଭାଇନା ଫ୍ରେଶ୍ ଆଖୁ ପୁରା ଦେଉଛନ୍ତି। ଏଇ ଜଣେ ଭାଇନା ଦେଖନ୍ତୁ, ଆଖୁ ପିଉଛନ୍ତି, ତାଙ୍କଠୁ ରିଭ୍ୟୁ ନେବା କେମିତି କ'ଣ ଲାଗୁଛି। ଭାଇନା, କେମିତି ଆପଣ ଆଖୁଟା ପିଇଲେ, କେମିତି ଲାଗିଲା ଗୋପାଳ ଭାଇନାଙ୍କ ପାଖରେ? ଗୋପାଳ ଭାଇନାଙ୍କ ପାଖରେ ଆପଣ ଆଖୁ ପିଉଛନ୍ତି, ଭାଇନାଙ୍କ ବ୍ୟବହାର କେମିତି କ'ଣ? ଗୋପାଳ ଭାଇନାଙ୍କ ବ୍ୟବହାର ବି ହେଉଛି ସବୁଠୁ ବହୁତ ବଢ଼ିଆ, ବହୁତ ମିକ୍ସିଂ ଲୋକ। ମୋତେ ସଦାବେଳେ ତାଙ୍କ ପାଖେ ଭଲ ଲାଗେ ଆସି ଆଖୁ ପିଇବା ପାଇଁ। ଆପଣମାନେ ବି ଆସନ୍ତୁ, ଗୋପାଳ ଭାଇନାଙ୍କ ପାଖରେ ଆଖୁ ପିଅନ୍ତୁ। ଆମେ ତ ସବୁ ଯାଉଛେ ବଡ଼ ବଡ଼ ମଲ୍ରେ, ସବୁ ଜାଗାରେ ପିଉଛେ, ସେଠି ଆମେ ବାର୍ଗେନିଂ କରୁନେ, କିଛି ନାହିଁ। ବଟ୍ ଦେଖନ୍ତୁ, ଭାଇନା ଆମ ପାଇଁ କେତେ ଖରାରେ ଠିଆ ହେଇକି ବର୍ତ୍ତମାନ ପିଉଛନ୍ତି। ଆଉ ଭାଇନା ଦେଖନ୍ତୁ, ବହୁତ ହାଇଜିନ୍ ବି ମେଣ୍ଟେନ୍ କରୁଛନ୍ତି। ପ୍ଲାଷ୍ଟିକ୍ ଗ୍ଲାସ୍ରେ ସେ ଦେଉଛନ୍ତି, କାଗଜ, ସରି, କାଗଜ ଗ୍ଲାସ୍ରେ ସେ ଦେଉଛନ୍ତି। ବହୁତ ହାଇଜିନ୍ ବି ମେଣ୍ଟେନ୍ କରୁଛନ୍ତି। ଆଉ ମୋର ରିକ୍ୱେଷ୍ଟ କି ଆପଣମାନେ ବି ଆସନ୍ତୁ ଭାଇନାଙ୍କ ପାଖରେ। ଅବଭିୟସଲି ଖରାରେ ନୁହଁ, ଟିକେ ଛାଇରେ ଆପଣ ଆସନ୍ତୁ। ଆସିକି ଭାଇନାଙ୍କ ପାଖରେ ଆଖୁ ପିଇଲେ ଭଲ ଲାଗିବ। ଭାଇନା, ଦୁଇ ପଦ ଆପଣ କୁହନ୍ତୁ ଆମ ଭିଉଅର୍ସମାନଙ୍କୁ, ଆପଣ କ'ଣ କହୁଛନ୍ତି? ଆପଣ କେତେ ଦିନ ହେଲାଣି ଏଇଠି ଖରାରେ ଅଛନ୍ତି? ମୋର ବେପାର ହେଲା 14 ବର୍ଷ। ଆଉ ଆପଣଙ୍କୁ କେମିତି କ'ଣ, ମାନେ ଯେତେବେଳେ ଗୋଟେ ଗ୍ରାହକ ଆସୁଛି, ଆପଣ ଯେତେବେଳେ ଗୋଟେ ଗ୍ରାହକକୁ ଆଖୁ ଦେଉଛନ୍ତି ପିଇବା ପାଇଁ, ତାଙ୍କର ରିଭ୍ୟୁ କ'ଣ? ସେମାନେ କେମିତି କ'ଣ ଆପଣଙ୍କୁ? ମୋ ପାଖରେ ଯିଏ ବି ପିଇଛନ୍ତି, ସେ ଅଟୋମେଟିକାଲି ଆସିବେ। କ୍ୱାଲିଟି ଆଉ ବିହେଭିଅର। ପର୍ ଗ୍ଲାସ୍ ଭାଇନା ଆପଣ କେତେ ଟଙ୍କା ନେଉଛନ୍ତି? 15 ଟଙ୍କା। 15 ଟଙ୍କା। 15 ଟଙ୍କା ବି କିଛି ଅଧିକା ନୁହେଁ ଆଉ 210 ଏମ୍ ଏଲ୍ ଗ୍ଲାସ୍। ହଁ, 210 ଏମ୍ ଏଲ୍ ଗ୍ଲାସ୍ ରହୁଛି। 15 ଟଙ୍କା ବି କିଛି ଅଧିକା ନୁହେଁ। ଆପଣମାନେ ଆଜିକାଲି ତ ସବୁ ବିଭିନ୍ନ ପ୍ରକାର ମେସିନ୍ ବାହାରିଗଲାଣି, ବଡ଼ ବଡ଼ ମଲ୍ରେ ଦେଖିଥିବେ। ମୁଁ ଥରେ ଗୋଟେ ମଲ୍ରେ ପିଇଥିଲି ଆଖୁ ରସ, 50 ଟଙ୍କା ସେ ମୋଠୁ ପର୍ ଗ୍ଲାସ୍ ନେଇଥିଲା। ତ ଆପଣ ଏଠି 50 ଟଙ୍କାରେ ଲଗଭଗ ତିନି ଗ୍ଲାସ୍ ଅଧା, ଚାରି ଗ୍ଲାସ୍ ଧରିକି ଚାଲନ୍ତୁ, ଭାଇନା ମୋ ପାଇଁ ଚାରି ଗ୍ଲାସ୍ ବି ଦେଇଦେବେ। ଆପଣ ଆସନ୍ତୁ, ଆମର ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କୁ ଏନକରେଜ୍ କରନ୍ତୁ, ଯେମିତିକି ସେମାନେ ବି ଆଗକୁ ବଢ଼ିବେ। ସବୁ କରିବା, ମିଶିକି ଆଗକୁ ବଢ଼ିବା ଦରକାର। ତ ବର୍ତ୍ତମାନ ମୁଁ ଆଖୁଟା ମୋର ଏନ୍ଜୟ କରିବି ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ହେଲା, ଏନ୍ଜୟ କରନ୍ତୁ। ହଉ ଭାଇନା, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।